ଓଡ଼ିଶାର ଖଣିଜ ସମ୍ପଦ, ପ୍ରାଚୁର୍ଯ୍ୟ ଓ ରତ୍ନଭଣ୍ଡାର ଲୁଣ୍ଠନ ପାଇଁ ହେଉଛି ଷଡ଼ଯନ୍ତ୍ର। କିଛି ବିଦେଶୀ ଶକ୍ତି ଏଭଳି ଷଡ଼ଯନ୍ତ୍ର କରୁଥିବା କହିଛନ୍ତି ବିଜେଡି ସାଧାରଣ ସମ୍ପାଦକ ସଞ୍ଜୟ ଦାସ ବର୍ମା। ପୁରୀ ଜିଲ୍ଲା ବ୍ରହ୍ମଗିରି ସଦର ବ୍ଲକ ମାଳସାହିରେ ଗତ ରବିବାର ଆୟୋଜିତ ବିଜେଡି ପଦଯାତ୍ରା ସମୟରେ ଏଭଳି ବିସ୍ଫୋରକ ବୟାନ ଦେଇଥିଲେ ଦାସ ବର୍ମା। ସେ ଆହୁରି ମଧ୍ୟ କହିଛନ୍ତି ଓଡ଼ିଶାରେ ଏବେ ଏଭଳି ଶକ୍ତିମାନେ ସକ୍ରିୟ ଅଛନ୍ତି, ସେମାନଙ୍କୁ ପରାହତ କରିବାକୁ ପଡ଼ିବ। ଆଜି ପରିସ୍ଥିତି ବଦଳି ଯାଇଛି, ଆମକୁ ସତର୍କ ରହିବାକୁ ପଡ଼ିବ। କିଛି ଲୋକ ଭାବୁଛନ୍ତି ଆମେ ଯାହା କହିବୁ, ଯାହା ନିଷ୍ପତ୍ତି ନେବୁ, ସମସ୍ତେ ତାକୁ ଗ୍ରହଣ କରିନେବେ, କିନ୍ତୁ ଆମେ ମରିଯିବୁ ସିନା, ସାଲିସ କରିବୁ ନାହିଁ ବୋଲି ସେ ରୋକଠୋକ୍ ଶୁଣାଇଛନ୍ତି। ତେବେ ଦାସ ବର୍ମାଙ୍କର ଏହି ବିସ୍ଫୋରକ ବୟାନ କାହା ବିରୋଧରେ? ବିଜେଡିର ପ୍ରଭାବଶାଳୀ ଗୋଷ୍ଠୀ ବିରୋଧରେ ନୁହେଁ ତ? ତାକୁ ନେଇ ରାଜ୍ୟ ରାଜନୈତିକ ମହଲରେ ଏବେ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏଠାରେ କହି ରଖିବାକୁ ଚାହୁଁଛୁ ଯେ ସଞ୍ଜୟ ଦାସ ବର୍ମା ପୂର୍ବରୁ ନବୀନ ସରକାରରେ ବହୁ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ରହିଥିଲେ ଜଣେ ବରିଷ୍ଠ ନେତା, ଏପରିକି ତାଙ୍କୁ ଖାଦ୍ୟ ଯୋଗାଣ ମନ୍ତ୍ରୀ ପଦବୀ ଦିଆଯାଇଥିଲା। ଗତ ନିର୍ବାଚନରେ ସେ ହାରିଯିବା ପରେ ତାଙ୍କୁ ଯୋଜନା ବୋର୍ଡ ଉପାଧ୍ୟକ୍ଷ ଦାୟିତ୍ୱ ମଧ୍ୟ ଦିଆଯାଇଥିଲା, କିନ୍ତୁ କିଛିଦିନ ତଳେ ବିଭିନ୍ନ ନିଗମ ଆବଣ୍ଟନ କରାଯାଇଥିବା ବେଳେ ସଞ୍ଜୟ ଦାସ ବର୍ମାଙ୍କୁ କୌଣସି ନିଗମ ମିଳିନାହିଁ। ଏବେ ସେ କେବଳ ବିଜେଡି ସାଧାରଣ ସମ୍ପାଦକ ମୁଖ୍ୟାଳୟ ପଦ ଦାୟିତ୍ୱରେ ରହିଛନ୍ତି। ତେବେ ସଞ୍ଜୟଙ୍କର ଏଭଳି ବୟାନ ନେଇ ବିଜେଡି ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ମୁଁ ମା ମାନଙ୍କୁ ନିବେଦନ କରିବି, ହେ ମା, ତମେ ତମ ପଣତ କାନିରେ ମତେ ଘୋଡ଼ାଇକି ରଖ, ଆମ ସମସ୍ତଙ୍କୁ ଘୋଡ଼ାଇକି ରଖ ଏ ଷଡ଼ଯନ୍ତ୍ର ବିରୁଦ୍ଧରେ ଲଢ଼େଇ କରିବା ପାଇଁ। କିଛି ବିଦେଶୀ ଶକ୍ତି ଦେଖୁଛନ୍ତି ଓଡ଼ିଶାର ଖଣିଜ ସମ୍ପଦ, ଓଡ଼ିଶାର ପ୍ରାଚୁର୍ଯ୍ୟ, ଓଡ଼ିଶାର ରତ୍ନ ଭଣ୍ଡାର, ତାକୁ ଲୁଣ୍ଠନ କରିକି ଆମେ ପଳେଇବୁ। ମୁଁ କହି ରଖିବାକୁ ଚାହେଁ, ଏ ଜାତି ଭିତରେ ମଧ୍ୟ କିଛି ଶିଖି ମନେଇଥିଲେ ଯେଉଁମାନେ ସେ ନିଶ୍ରାଦ୍ଧ ରାତ୍ରିରେ ବ୍ରିଟିଶ କି ଦେଖାଇଦେଲେ ତମେ ଏଇ ବଟେ ଗଲେ ଓଡ଼ିଶାର ଶେଷ ସ୍ୱାଧୀନ ଦୁର୍ଗ ଦଖଲ କରିବ। ଆଜି ମଧ୍ୟ ଓଡ଼ିଶାରେ ଏଇଭଳି ଶକ୍ତିମାନେ ସକ୍ରିୟ ଅଛନ୍ତି, ଆମେ ସେମାନଙ୍କୁ ପରାହତ କରିବାକୁ ପଡ଼ିବ, ଏ ଷଡ଼ଯନ୍ତ୍ରକୁ ପରାହତ କରିବାକୁ ପଡ଼ିବ। ଆପଣ ଶୁଣୁଥିଲେ ବିଜେଡି ସାଧାରଣ ସମ୍ପାଦକ ସଞ୍ଜୟ ଦାସ ବର୍ମାଙ୍କର ଏ ବୟାନ। ବିଜେଡି ପଦଯାତ୍ରା ଅବସରରେ ସେ ଏଭଳି ବିସ୍ଫୋରକ ବୟାନ ଦେଇଛନ୍ତି ବିଜେଡିର ଜଣେ ଟାଣୁଆ ତୁଙ୍ଗ ନେତା ସଞ୍ଜୟ ଦାସ ବର୍ମା। ନିଜ ପ୍ରତିକ୍ରିୟାରେ ନିଜ ଅଭିଭାଷଣ ରଖୁଥିବା ବେଳେ ଏଭଳି ତଥ୍ୟ ବା ଏଭଳି କଥା କାହା ଉଦ୍ଦେଶ୍ୟରେ କହିଛନ୍ତି ତାହା ବର୍ତ୍ତମାନ ରାଜନୈତିକ ମହଲରେ ଖୁବ୍ ଚର୍ଚ୍ଚା ହେଉଛି କି ଷଡ଼ଯନ୍ତ୍ରକାରୀ କିଏ, କାହା ବିରୁଦ୍ଧରେ ଷଡ଼ଯନ୍ତ୍ର ହେଉଛି ଏବଂ ରାଜ୍ୟକୁ ଲୁଣ୍ଠନ କରିବା ପାଇଁ କିଏ ପ୍ରଚେଷ୍ଟା କରୁଛନ୍ତି। ବିଜେଡିର ଜଣେ ତୁଙ୍ଗ, ଜଣେ ବରିଷ୍ଠ ନେତା ଏଭଳି କହିଛନ୍ତି, କାହା ଉଦ୍ଦେଶ୍ୟରେ କହିଛନ୍ତି ସ୍ପଷ୍ଟ ଭାବରେ ନ କହୁଥିଲେ ମଧ୍ୟ, ଯିଏକି ଖୋଦର ଜଣେ ସାଧାରଣ ସମ୍ପାଦକ ଦଳର ରହିଛନ୍ତି, ଜଣେ ଟାଣୁଆ ନେତା ରହିଛନ୍ତି, ପାର୍ଟିର ସଂଗଠନ ଦାୟିତ୍ୱରେ ଅଛନ୍ତି, ତ କାହା ବିରୁଦ୍ଧରେ ସେ କହିଛନ୍ତି, କାହା ଉଦ୍ଦେଶ୍ୟରେ, କାହାକୁ ଇଙ୍ଗିତ କରି ସେ ଏଭଳି ପ୍ରତିକ୍ରିୟା ଦେଇଛନ୍ତି, ଭାଷଣରେ ଏଭଳି ତଥ୍ୟ ବା ଏଭଳି କଥା କହିଛନ୍ତି, ତାହା ବର୍ତ୍ତମାନ ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ। କାରଣ ଷଡ଼ଯନ୍ତ୍ର କିଏ କରୁଛି, କିଏ ସେହି ବିଦେଶୀ ଶକ୍ତି, ଓଡ଼ିଶାକୁ ଲୁଣ୍ଠନ କରିବା ପାଇଁ କିଏ ଅହରହ ଉଦ୍ୟମ କରୁଛି ଏବଂ କାହାକୁ ପ୍ରତିହତ କରିବା କଥା କହୁଛନ୍ତି ସଞ୍ଜୟ ଦାସ ବର୍ମା, ତାହା ବର୍ତ୍ତମାନ ଅନେକ ପ୍ରଶ୍ନ ଠିଆ କରିଛି। ଜଣେ ଅଭିଜ୍ଞ ଏବଂ ଟାଣୁଆ ନେତା ଏଭଳି କଥା କହିବା ପରେ ଅନେକ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି ହୋଇଛି। ପଛକୁ ନେବା ପାଇଁ ଯେଉଁମାନେ କରୁଛନ୍ତି ତାର ଜବାବ, ଉଚିତ ଜବାବ ଦିଆଯିବ ଏହି ଜାଗାରେ। କିଛି ଲୋକ ଭାବୁଛନ୍ତି ଆମେ ଯାହା କରିବୁ, ଯାହା ନିଷ୍ପତ୍ତି ନେବୁ, ସମସ୍ତେ ତାକୁ ଗ୍ରହଣ କରିନେବେ, କିନ୍ତୁ ମୁଁ କହି ରଖିବାକୁ ଚାହେଁ, ଓଡ଼ିଶାର ଅଣକଂଗ୍ରେସ ଯୁବ ଆନ୍ଦୋଳନରେ ଓଡ଼ିଶାର ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ବାବୁଙ୍କର ଯୋଉ ସ୍ୱାଭିମାନର ଓଡ଼ିଶା ଗଠନରେ ଯୋଉମାନେ ଆମେ ବର୍ତ୍ତିଥିଲୁ, ଆମେ ମରିଯିବୁ ସିନା, କିନ୍ତୁ
ବସେଇ ଦିଆଯିବ ନାହିଁ।